ଯାହାଚି କାଟ ଲାଇଫ ଚେକ୍ କର ଫାଷ୍ଟ ରିଜଲ୍ଟ ପକା ସାର୍ ଆମେ ବସିକି ଦେବେ ସାର୍ ଆପଣ ଆମକୁ କହିବାକୁ ଦେଲେ ନାହିଁ ସମସ୍ତେ ପକ୍ଷ ରଖିଲେ ଆମେ ଫଟୋ ପାଇଁ ରାଜନୀତି ନାହିଁ ସାର୍ ଆପଣ ସବୁ କଂଗ୍ରେସ ଯୋଉ ଶାସକ ଦଳ ସବୁ କହିଲେ ଆପଣ ଆମକୁ କହିବାକୁ ଦେଲେ ଆମେ କ୍ଷମା ମାଗି ପାରିଥାନ୍ତୁ ଯଦି ମୋର ଲୋକ ଭୁଲ କରିଛନ୍ତି ମୁଁ କ୍ଷମା ପ୍ରସ୍ତୁତ ଥିଲେ ଆପଣ କହିଛି ସାର୍ ବସିଛୁ ଆପଣ ଆମର ଆରେ ଫଟୋ ଯଥେଷ୍ଟ ପାଇଁ ଫଟୋ ପାଇଁ ରାଜନୀତି ନାହିଁ ଆଜ୍ଞା ୟୁ ମେ ବି ଡିଫରେଣ୍ଟ ଟୁ ଅଦର ରାଇଟ୍ ବଟ୍ ଆଉ ସେ ଆପଣ ବିଧେୟକ ପାସ୍ କଲାବେଳେ ବି ଆପଣ ଆପଣ ଦେଲେ କି ମୁଣ୍ଡ ପୋତିକି ଆଉ କିଛି ଏଠି ବିଧାନସଭାର ବିଷୟ ଥିଲା ଯେକୌଣସି ଲୋକ କହିପାରିବ ଆପଣ ମୋତେ ଦେଲେ ନାହିଁ ଆମର କଥା ରହିଲା ଯେ ବିରୋଧୀ ଦଳ ନେତା ଯୋଉ ଠିଆ ହେଲେ କହିଥିଲେ ରେକର୍ଡ ତ ହେଇଥିଲା କିନ୍ତୁ ଆପଣ ଚାରିଟା ବେଳେ ସମସ୍ତେ କହିଲେ ଯେତେବେଳେ କହିଲେ ହେଲେ ଭିତରେ ହାଉସ୍ ହେଲା ତା ପୂର୍ବରୁ ଆଜ୍ଞା ଆପଣ ଯେଉଁ ଡାକିଥିଲେ ତା ପୂର୍ବରୁ ଯେଉଁ ଯାଇଥିଲେ ସେତେବେଳେ କହିବାକୁ ଦେଲେନି ଯେତେବେଳେ ଆପଣଙ୍କର ଲାଷ୍ଟ ଆପଣ ସେଇ ଘଡ଼େଇ ଯେଉଁ କହିଲେ ଦେଲେ କିଶୋର ମହାନ୍ତିଶନ ଘଡ଼େଇ ସେ ସେଠି ଯେଉଁ କହିଲେ ସେସବୁ ଆଜ୍ଞା ଠିଆ ହେଲେ ସେସବୁରେ ବି ଠିଆ ହେଲେ